ବିଲ୍ଡରଙ୍କ ପାଇଁ ପୁଣି ଏବେ ସୁଯୋଗ ଆଣିଦେଇଛନ୍ତି କେନ୍ଦ୍ର ସରକାର। ରିଅଲ ଇଷ୍ଟେଟର ପ୍ରକଳ୍ପ ପାଇଁ 25,000 କୋଟିର ପାଣ୍ଠି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ରିଅଲ ଇଷ୍ଟେଟ କ୍ଷେତ୍ର ଲାଗି ଘର କିଣିବା ପାଇଁ ଟଙ୍କା ଦେଇ ଫସି ଯାଇଥିବା ଗ୍ରାହକମାନଙ୍କୁ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ପାଣ୍ଠି ଗଠନ କରାଯାଇଛି। ଏହି ପାଣ୍ଠି ଲାଗି ସରକାର ନିଜ ଆଡୁ 10,000 କୋଟି ଟଙ୍କାର ଯୋଗଦାନ ପ୍ରଦାନ କରିବେ। LIC ଷ୍ଟେଟ୍ ବ୍ୟାଙ୍କ ଭଳି ସଂସ୍ଥାଠାରୁ ମଧ୍ୟ ଏହି ପାଣ୍ଠିରୁ ଟଙ୍କା ମିଳିବ। ମୋଟ ଉପରେ ଏଥିରେ 25,000 କୋଟି ଟଙ୍କା ରହିବ। ଅଧା ବାଟରେ ଲଟକି ରହିଥିବା ବାସଗୃହ ପ୍ରକଳ୍ପଗୁଡ଼ିକ ଏହି ପାଣ୍ଠିରୁ ଟଙ୍କା ହାସଲ କରିପାରିବେ। ସରକାର ଚାହୁଁଛନ୍ତି ପାଣ୍ଠିରେ ଥିବା ଟଙ୍କା ସମ୍ପୂର୍ଣ୍ଣ ବ୍ୟବହାର ହେଉ ଏବଂ ଗ୍ରାହକମାନଙ୍କୁ ଶୀଘ୍ର ଘର ମିଳୁ। ରେରା ନିୟମ ଅଧୀନରେ ପଞ୍ଜୀକୃତ ହୋଇଥିବା ପ୍ରକଳ୍ପଗୁଡ଼ିକ ପାଣ୍ଠିରୁ ଟଙ୍କା ମିଳିବ। NCLTକୁ ଟଣା ହୋଇଥିବା କମ୍ପାନୀଗୁଡ଼ିକ ମଧ୍ୟ ଏହି ପାଣ୍ଠିରୁ ଟଙ୍କା ପାଇପାରିବେ। ତେବେ ସର୍ତ୍ତ ହେଉଛି ସେମାନଙ୍କ ବିରୁଦ୍ଧରେ କମ୍ପାନୀ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହୋଇନଥିବା ଦରକାର। ସୁଲଭ ମଧ୍ୟମ ଆୟବର୍ଗର ବାସଗୃହ ପ୍ରକଳ୍ପ ମଧ୍ୟ ଏହି ପାଣ୍ଠି ଦ୍ୱାରା ଲାଭବାନ ହୋଇପାରିବେ। ଘର ପାଇବା ଲାଗି ଅପେକ୍ଷା କରିଥିବା ଗ୍ରାହକମାନଙ୍କ ସମସ୍ୟାର ସମାଧାନ କିଭଳି ଭାବେ ହୋଇପାରିବ ତାହା ଜାଣିବା ଲାଗି ଶ୍ରୀମତୀ ସୀତାରମଣ ପ୍ରଭାବିତ ହୋଇଥିବା ଗ୍ରାହକ, ବିଭିନ୍ନ ଅଂଶୀଦାର ଓ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କୁ ଭେଟି ଆଲୋଚନା କଲା ପରେ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଅର୍ଥନୈତିକ ଓ ଅନ୍ୟ କ୍ଷେତ୍ରରେ ରହିଥିବା ଚାପ ମଧ୍ୟ ଏହାଦ୍ୱାରା ଦୂର ହୋଇପାରିବ ବୋଲି ସେ କହିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ରିଅଲ ଇଷ୍ଟେଟ୍ ଶିଳ୍ପର ସଂଘ କ୍ରେଡାଇ ତରଫରୁ ସ୍ୱାଗତ କରାଯାଇଛି।